ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଛୁ ଆପଣଙ୍କ ଜରିଆରେ ଗୋଟେ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ସଚିବ ପାଣ୍ଡିଆନଙ୍କୁ ଜଣାଇବା ପାଇଁ ଯାଜପୁର ଜିଲ୍ଲାର ବରୀ ଏକ ସମୃଦ୍ଧ ଅଞ୍ଚଳ, ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ସେ ଅଞ୍ଚଳରେ ଆମ ଜାତିର ଗୋଟିଏ ପୁଅ ଅଶୋକ କୁମାର ବେହେରା ଦୀର୍ଘ 10 ବର୍ଷ ଧରିକି ବିଜେଡ଼ି ସଂଗଠନ କରୁଛନ୍ତି, ଲୋକଙ୍କ ଦୁଃଖ ସୁଖରେ ଅଛନ୍ତି, ଜଣେ ଦକ୍ଷ ଯୁବ ସଂଗଠକ। ତାଙ୍କୁ ଏଥର ବିଜେଡ଼ି କ୍ୟାଣ୍ଡିଡେଟ୍ କଲେ ନବୀନଙ୍କର ସବୁ ପ୍ରୋଗ୍ରାମ ସେ ଅଞ୍ଚଳରେ କାର୍ଯ୍ୟକାରୀ କରିବେ ବୋଲି ବିଶ୍ୱାସ। ତା ଛଡ଼ା ଆମ ଜାତିର ଉନ୍ନତି କରିବେ, ସେଇ ଗୋଲା ଜାତିର, ଏବଂ ଆମର ଓଡ଼ିଶାରେ 40 ଲକ୍ଷ ଲୋକ ଅଛନ୍ତି 30 ଜିଲ୍ଲାରେ, ଏବଂ ଆମର ଦକ୍ଷ ସଂଗଠକ ସଂଗଠନ ଅଛି। ବର୍ତ୍ତମାନ ଯଦି ଆପଣ ଦେଖିବେ ବର୍ତ୍ତମାନ ବିଧାୟକ ଯିଏ ସୁନନ୍ଦ ଦାସ ବିଶ୍ୱ ମଲ୍ଲିକ ମଧ୍ୟ ସେଠୁ ଆଶାୟୀ ଅଛନ୍ତି, ସେମାନେ କ'ଣ ଦକ୍ଷ ନୁହନ୍ତି? ଆମେ ତାକୁ ତ ମନା କରୁନୁ, ସେମାନେ ଦକ୍ଷ, ଆମେ ତ କାହା ବିରୁଦ୍ଧରେ କହୁନୁ। ଆମେ ଚାହୁଁଛୁ ଆମ ଜାତିରେ ପୁଅ ହଉ, ଗୋଟିଏ ପୁଅ ହଉ, ସମସ୍ତେ ସମସ୍ତଙ୍କ ଜାତି ପାଇଁ ଲଢ଼ୁଛନ୍ତି, ଆମ ଜାତି ପାଇଁ ଆମେ ଦାବି କରୁଛୁ ଆଉ ଏଇଆ ଆଉ। ନାଇଁ ନାଇଁ, ଆମେ ବିଜେଡ଼ି ଛାଡ଼ିବୁନି, ଆମେ ପାଣ୍ଡିଆନଙ୍କ ପାଖରେ ଅଛୁ, ନବୀନ ପାଖରେ ଅଛୁ, ବିଜେଡ଼ି ଛାଡ଼ିବୁନି। ବରୀୟ ତ ବହୁତ ଦାବିଦାର ଅଛନ୍ତି, ଏବଂ ଆମେ ସମସ୍ତଙ୍କୁ ନେଇକି ଚାଲିବୁ ବୋଲି ଆମେ ଆଶା କରିଛୁ, ଏବଂ ସମସ୍ତଙ୍କ ସହିତ ଆଲୋଚନା ବି ମଧ୍ୟ କରିଛୁ ଯେ ଯାହାକୁ ଟିକେଟ୍ ମିଳିବ, ଦଳ ଯାହାକୁ ଦେବ ଟିକେଟ୍, ଆମେ ସମସ୍ତେ ସମସ୍ତଙ୍କୁ ସମର୍ଥନ ଦେବୁ, ଏବଂ ବିଜୁ ଜନତା ଦଳ କେମିତି ବରୀରେ ବହୁମାତ୍ରାରେ ଭୋଟରେ ଜିତିବ ସେଇ ପାଇଁ ଆମେ ପ୍ରୟାସ କରିବୁ। ଆମେ ଦଳ ଯାହାକୁ ଦେବ, ଆମେ ଦଳ ମତ ନିର୍ବିଶେଷରେ ସମସ୍ତେ ବିଜେଡ଼ିର ପ୍ରାର୍ଥୀଙ୍କୁ ସମର୍ଥନ ଦେବୁ। ନା ଆମ ସମାଜ ସହିତ ଆମେ ଅନ୍ୟମାନେ ସମସ୍ତେ ଆମକୁ ସମର୍ଥନ ଦେଉଛନ୍ତି, ସେଥିପାଇଁ ଗୋଟେ ଆଶା ରଖିକି ଆମେ ଦାବି କରୁଛୁ। ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି ଶୁଣନ୍ତି, ତାହେଲେ ଆମେ ତାଙ୍କ ପାଖରେ ଚିରଋଣୀ ରହିବୁ। ଆମ ସମାଜରୁ କେହି ଏପର୍ଯ୍ୟନ୍ତ ବିଧାନସଭା ପାଇଁ ଯାଇନାହାନ୍ତି, କି ଆମେ କୌଣସି ବିଧାନସଭା ଟିକେଟ୍ରେ ଆମେ କେହି ଲଢ଼ି ନାହାନ୍ତୁ। ତେଣୁ ଯଦି ଆମକୁ ଯୋଗ୍ୟ ଭାବିକି ଆମ ସମାଜ ଯଦି ଆଗକୁ ଆମକୁ ନେବା ପାଇଁ ଚାହୁଁଛି, ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛୁ ଆମକୁ ଟିକେଟ୍ଟା ଦେବା ପାଇଁ। ବିଜେଡ଼ିରେ ଯେହେତୁ ବର୍ତ୍ତମାନ ସରକାର ଅଛି, ସମସ୍ତେ ଚାହିଁବେ ସରକାର ଦଳରୁ ଟିକେଟ୍ ପାଇବା ପାଇଁ, ତେଣୁକରି ଆମେ ସେଥିପାଇଁ ଆଶା କରୁଛୁ ଟିକେଟ୍ ପାଇବା ପାଇଁ। ନା ଯଦି ନ ମିଳିଲା, ଆମେ ବିଜେଡ଼ିର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଯାହାକୁ ମିଳିବ ଆମେ ତାକୁ ସମର୍ଥନ ଦେବୁ ଏବଂ ସାହାଯ୍ୟ ସହଯୋଗ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।